क्षमा प्रेम मोर प्रथम निशा प्रथम देखा रे तुमे देला भरसा ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସୌରଭ ନାୟକ, ଯିଏ ଆପଣମାନେ ମୋତେ ବହୁତ ଆଶୀର୍ବାଦ କରିଛନ୍ତି ମୋ ଗାଇବାରେ।
ଏଥର ଗୋଟେ ନୂଆ ପ୍ରୟାସ କରିଛି, ମୋର ସଙ୍ଗୀତର ଆଉ ଗୋଟେ ସୋପାନକୁ ମୁଁ ପାଦ ଦେଇଛି। ଆମର SHG ଷ୍ଟୁଡ଼ିଓ ଗୁରୁରତ୍ନ ଷ୍ଟୁଡ଼ିଓରେ କାମ ଚାଲିଛି ବର୍ତ୍ତମାନ, ତେଣୁ ଆପଣମାନେ ଏଇ ଗୀତ ନିଶ୍ଚୟ ପସନ୍ଦ କରିବେ। ବହୁତ ମାତ୍ରାରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ଆଜି ଏଇଠି ପହଞ୍ଚିଛି। ଏଇ ଯେଉଁ ସେକେଣ୍ଡ ଯେଉଁ କାମ ମୁଁ କରୁଛି କମ୍ପୋଜର ହିସାବରେ, ଆପଣ ମଧ୍ୟ ମୋତେ ବହୁତ ଆଶୀର୍ବାଦ କରିବେ ମୋର ଆଶା। ବହୁତ ବହୁତ ଧନ୍ୟବାଦ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଗୁଡ଼ଲି ରଥ। SR ପ୍ରଡ଼କ୍ସନ୍ସ ବୋଲି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ ହେଇଛି। ତା'ର ଫାର୍ଷ୍ଟ ଗୀତ ପ୍ରଥମ ପ୍ରେମ ଆଜି ରେକର୍ଡ଼ ହେଲା SSD ଷ୍ଟୁଡ଼ିଓଜ୍ ଭୁବନେଶ୍ୱରରେ। ୟାକୁ ମ୍ୟୁଜିକ୍ରେ ସାରିଛନ୍ତି ସୌରଭ ନାୟକ, ଆମ ସମସ୍ତଙ୍କର ବିଷ୍ଣୁ ଭାଇ, ସେ ନିଜେ ବି ଲେଖିଛନ୍ତି ଗୀତଟିକୁ। ୟାକୁ ଗାଇଛନ୍ତି ଶୈଳବ ମହାପାତ୍ର ଏବଂ ତାଙ୍କ ସହିତ ରାଜ। ତ ମୁଁ କହିବି ଯେ ସମସ୍ତେ ଏ ଗୀତଟିକୁ ଦେଖନ୍ତୁ, ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ କୁମାର ଜୟରାମ। ଏଇ ଗୀତରେ ମୋ ସହିତ ଡ୍ୟୁଟରେ ଗାଇଛନ୍ତି ଶୈଳଭାମା ମ୍ୟାମ୍। ଏଇ ଗୀତକୁ ଯିଏ ଡାଇରେକ୍ସନ୍ ଦେଇଛନ୍ତି ସିଏ ମଧ୍ୟ ଓଡ଼ିଶାର ଲିଜେଣ୍ଡ ସୌରଭ ନାୟକ ସାର୍। ମ୍ୟୁଜିକ୍ ଯିଏ ଆରେଞ୍ଜିଂ କରିଛନ୍ତି ଗୋଡ଼ିଲ ରଥ ସାର୍, କାଫି ସାର୍ ଆଶୀର୍ବାଦକୁ ଦିଅନ୍ତୁ ଏବଂ ଆମର ଯେଉଁ ଏଇ ଚ୍ୟାନେଲ୍କୁ କାଫି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଭଲ ଭଲ ଗୀତ ମଧ୍ୟ ଆପଣଙ୍କୁ ଆମେ ଦେବୁ। ନମସ୍କାର। ହ୍ୟାଲୋ, ନମସ୍କାର, ମୁଁ ହେଲି ଆପଣଙ୍କ ଗାୟକ ଶୈଳଭାମା। ଆପଣମାନେ ଆଜି ପର୍ଯ୍ୟନ୍ତ ମୋର ଗୀତ ଆପଣମାନେ ସମସ୍ତେ ଶୁଣି ଆସିଛନ୍ତି, କିନ୍ତୁ କିଛି ଦିନ ହେଲାଣି ମୁଁ ଚିନ୍ତା କରିଥିଲି ଯେ ଆମେ ଗୋଟେ ନିଜର ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଲଞ୍ଚ କରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆମେ SR ପ୍ରଡ଼କ୍ସନ୍ ଦ୍ୱାରା ଆମେ ଏବେ ଏଇ ନୂଆ ଗୋଟେ ସୁନ୍ଦର ମେଲୋଡ଼ିୟସ୍ ଗୀତ ଆମେ ଭେଟିଦେବାକୁ ଚାହୁଁଛୁ, ସେଇ 90s ଗୀତ। ଆଉ ଆମର ୟାର ଯିଏ ରିଏଲ୍ ଯିଏ ପ୍ରଡ୍ୟୁସର୍ ସିଏ ହେଉଛନ୍ତି ନମିତା ଦାସ ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯିଏ ଗୋଟେ ସୁନ୍ଦର ଜିନିଷକୁ ପୁଣି ଥରେ ସେ ଆଉ ଥରେ ଗୋଟେ ପ୍ରୟାସ କରିଛନ୍ତି ଯେ ଓଡ଼ିଶା ଲୋକଙ୍କୁ କିଛି ମିଠା ଗୀତ ଆଉ ଥରେ ଦେବେ ବୋଲି। ସେଇ ରୋମାଣ୍ଟିକ ଯେଉଁ ଆମର 2000s 2000 ଭିତରେ ଯେଉଁ ସୁନ୍ଦର ସୁନ୍ଦର ମିଠା ମିଠା ଗୀତ, ତା'ର ଯେଉଁ ସୁନ୍ଦର ଯେଉଁ ମାନେ ଲୋକ ଯେଉଁ ପୁରା ଅତିମାତ୍ରାରେ ତାକୁ ଶୁଣିଛନ୍ତି, ଆଜି ମଧ୍ୟ ସେ ଗୀତ ବି ମାର୍କେଟରେ ଲୋକମାନେ ତାକୁ ଶୁଣୁଛନ୍ତି ଆଉ ଲୋକ ତାକୁ ପ୍ରଶଂସା କରୁଛନ୍ତି, ସେଇଭଳି ଗୀତ। ତ ଏଇଥିରେ ଗୋଟେ ସବୁଠାରୁ ଗୋଟେ ନୂଆ କଥା ହେଉଛି ଯିଏକି ଓଡ଼ିଶା ଜଣେ ଲେଜେଣ୍ଡରୀ ଜଣେ ଏମିନେଣ୍ଟ ଆର୍ଟିଷ୍ଟ ଯିଏକି ସୌରଭ ଭାଇ ସୌରଭ ନାୟକ, ତାଙ୍କୁ ଆମେ ପ୍ରଥମ ଥର ପାଇଁ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ତାଙ୍କୁ ଆମେ ଏଥିରେ ସ୍କୋପ୍ ଦେଇଛୁ। ଆଉ ଗୁଡ଼ଲି ରଥ ଆପଣମାନେ ସମସ୍ତେ ଅଛନ୍ତି ଭେରି ୱେଲ୍ ନୋ ପର୍ସନ୍, ଜଣେ ଆଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର ଆଜ୍ ଏ ଆରେଞ୍ଜର, ତାଙ୍କୁ ଆମେ ଆରେଞ୍ଜର ହିସାବରେ ଆମେ ଏଇ ଗୀତରେ ବି ନେଇଛୁ। ତ ଚେଷ୍ଟା ତ ବହୁତ ଅଛି, ଆଉ ଆପଣମାନେ ଏଇ ଗୀତକୁ ସମସ୍ତେ ବହୁ ସଂଖ୍ୟାରେ ସେୟାର କରିବେ, ଗୀତ ଦେଖିବେ, ଆଉ ଆଶା କରୁଛି ଏ ଗୀତର ବହୁତ ସଂଖ୍ୟାରେ ଶ୍ରୋତା ବୋଧେ ତାକୁ ଆକ୍ସେପ୍ଟ କରିବେ। ଥ୍ୟାଙ୍କ ୟୁ।